হরি হরি ঘোষ পাপ তাপ নাশ, তোরণ সরোজ পাদে হরি বেদ, হরি বল হরি বল হরি হরি কেশব মাধব গোবিন্দ বল, হরি বল হরি বল হরি হরি সীতাম্বর সীতাম্বর হরি হরি। ଆସନ୍ତି ମାଙ୍କ ମନ୍ଦିରରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଅଛନ୍ତି ଏବଂ ସେଠି ମଧ୍ୟ ମଙ୍ଗଳ ଆଳତି ହେଉଛି ଏବଂ ବହୁତ ଶ୍ରଦ୍ଧାଳୁ ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ପ୍ରିପାରେସନ ଚାଲିଛି, ଆଉ କିଛି ସମୟ ମଧ୍ୟରେ ମଙ୍ଗଳ ଆଳତି ଆରମ୍ଭ ହେବ। ତା ପୂର୍ବରୁ ଯୋଉ ମା ମାନେ ଅଛନ୍ତି ତାଙ୍କର ରିଆକ୍ସନ ନେବା ପାଇଁ ଚାହିଁବା ଯେ ପବିତ୍ର ମାସ, ଏ କାର୍ତ୍ତିକ ମାସ ସକାଳୁ ସକାଳୁ ଆସୁଛନ୍ତି, ମଙ୍ଗଳ ଆଳତି ମାଙ୍କ ଦର୍ଶନ କରୁଛନ୍ତି, କଣ ରହିଛି ମାସ ଏବଂ ସକାଳୁ ସକାଳୁ କୋଉଭଳି ଭାବେ କଣ ଜପି ସେମିତି ଏଠି ମାଙ୍କୁ ଆଶୀର୍ବାଦ ନେବା ପାଇଁ ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା ମା କଣ କହିବା ପାଇଁ ଚାହିଁବେ? ସକାଳୁ ସକାଳୁ ପୁଣି କାର୍ତ୍ତିକ ମାସରେ ପବିତ୍ର ମାସରେ ଆସିଛନ୍ତି ମାଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତି ସମୟରେ କଣ କହିବେ ଆଜ୍ଞା? ମାଙ୍କ ସେବା କରିବା ପାଇଁ ଆସିଛି, ମାଙ୍କ ଭକ୍ତି ପାଇବା ପାଇବା ଆଶୀର୍ବାଦ ସକାଳୁ ସକାଳୁ ଭଲ ଲାଗେ ନୁହନ୍ତି, ମାନେ କେବଳ ଏଇ କାର୍ତ୍ତିକ ମାସରେ ଆସନ୍ତି ନା ସବୁ ମାସରେ ଆସନ୍ତି? ସବୁଦିନ ଆସନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି ମା ଅଛନ୍ତି ତାଙ୍କର ରିଆକ୍ସନ ଆମେ ନବୁ ଆଜ୍ଞା। ଆପଣ ଆମେ ଦେଖୁଥିଲୁ ଭାଗବତ ପଢୁଥିଲେ ମାଙ୍କ ମନ୍ଦିରରେ, ପ୍ରାଙ୍ଗଣରେ ଭାଗବତ ପଢୁଥିଲେ ଏବଂ ସବୁଦିନ ଆସନ୍ତି ନା କେବଳ କାର୍ତ୍ତିକ ମାସରେ ଦେଖି ଆସୁଛନ୍ତି? ଆମେ ତ ଏଠି ନଥିଲୁ, ପୁରୀରେ ଥାଉ, ଏବେ ଡିସେମ୍ବର ମାସ ପାଖରୁ ଏଇ ଆସିକି ଏଠି ଅଛୁ ଜଳେଶ୍ୱରର, ଆଜ୍ଞା ତେଣୁ ପ୍ରାୟ ସବୁଦିନ ମାଙ୍କର ଦୟା ଥିଲେ ଆସି ତାଙ୍କ ଆଳତି ଦେଖୁଛୁ। ଏବେ କାର୍ତ୍ତିକ ମାସଟା ତାଙ୍କ ଦୟା ଅନୁସାରେ ଆମକୁ ନିର୍ଦ୍ଦେଶ ସିଏ ମଙ୍ଗଉଛନ୍ତି, ଆମେ କିଛି ମନେ କରିପାରୁ, ତାଙ୍କ ଦୟା କୃପା ଯୋଗୁଁ ଆମେ ଏଠିକି ଆସୁ ମାଙ୍କ ମହିମା ମାଙ୍କ ମହିମା ସକାଶେ। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଦର୍ଶନ ସବୁଦିନ କରୁଥିଲୁ, ତାଙ୍କ ଆଳତି ଦେଖୁଥିଲୁ, ଆଜ୍ଞା। ସେଇ ଗୋଟେ ରହିଛି ଆମର ଇଏ, ତ ତାଙ୍କୁ ସିଏ ଡାକିଛନ୍ତି କି କଣ ଆମେ କିଛି ଜାଣିପାରୁନୁ, ତାଙ୍କଠୁ କାହିଁ ଆମେ ଏଠି ଆସି ରହିଲୁ, ତାଙ୍କ ପାଖକୁ ଯାଉଛୁ, ଆମେ ସେଇ ମା ଜାଣିଥିବେ, ଆମେ ତାର କିଛି କରୁନା ଜାଣୁ। କାର୍ତ୍ତିକ ମାସ ବର୍ତ୍ତମାନ ବର୍ତ୍ତମାନ କାର୍ତ୍ତିକ ମାସ ସବୁଦିନ ଆସୁଛୁ ଆଉ। ପୁରୀରେ ରହୁଥିଲେ ସର୍କଲ ଜାଣିଛି, କାର୍ତ୍ତିକ ମାସରେ ମା ମାନେ ବୁଲାନ୍ତି ସବୁ ଜାଣିଛନ୍ତି? ଏମିତି ଭଜନ ଟିକେ ଗାଉଥାଉ ବସିକି ସମସ୍ତେ ଆଉ, ସକାଳୁ ସକାଳୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ଯେତେବେଳେ ଆମେ ବର୍ତ୍ତମାନ ମାଉସୀ ମା ତାଙ୍କର ସକାଳୁ ସକାଳୁ ବଢିବେ ତାଙ୍କ କଥା ଆମେ ଶୁଣିବୁ। ଆଜ୍ଞା ହଁ ହରି ହରି ଘୋଷ ପାପ ତାପ ନାଶ, ତୋରଣ ସରୋଜ ପାଦେ ହରି ବେଦ, ହରି ବୋଲ ହରି ବୋଲ ହରି ହରି କେଶବ ମାଧବ ଗୋବିନ୍ଦ ବଲ, ହରି ବୋଲ ହରି ବୋଲ ହରି ହରି ସୀତାମ୍ବର ସୀତାମ୍ବର ହରି ହରି। ସକାଳୁ ସକାଳୁ ହରିଦ୍ୱାରରେ ମଧ୍ୟ ଭକ୍ତିମୟ ଅଛି ପରିବେଶ।